नमस्कार अपडेट 3 न्यूज को स्वागत करुछि मु बापी खबर आरंभ करबा हेडलाइन छरो आज मकर संक्रांति श्रीमंदिर रे महाप्रभु को स्वतंत्र रीतिनीति एपटे बाघमारी हटकेश्वर रे भक्तों को प्रबल भिड़ कंधमाल अष्टम श्रेणी छात्री प्रसव घटना निलंबित हेले प्रधान शिक्षयित्री एपटे कंधमाल घटना को नहीं जोरदार राजनीति मोदी गस्त चलचंचल बीजेपी शिविर 1545 कोटि टंकार प्याकेज नहीं आसबे मोदी एपटे बीजेडी कहला किछि पड़बनि प्रभाव बरगड़ धनुजात्रा आज चतुर्थ दिन गोपपुर में चली नंद उत्सव घंट घंटा हुलहुड़ी फाटुछि बरगड़ धीरे धीरे स्वाभाविक होउछि राज्यर तापमात्रा आग भाई अनुभूत हो शीत 19 रु क्रमगत भाव बढ़ तापमात्रा ଏବେ ସମ୍ପୂର୍ଣ୍ଣ ଖବର ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଶ୍ରୀମନ୍ଦିରରେ ପାଳିତ ହେଉଛି ମହାପ୍ରଭୁଙ୍କ ମକର ନୀତି ଆଉ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି ମହାପ୍ରଭୁଙ୍କ ମକର ବେଶ ପାଇଁ ବଡ଼ମ ଓଡ଼ିଆ ମଠ ପକ୍ଷରୁ ବିଭିନ୍ନ ପୁଷ୍ପ ଓ ତୁଳସୀକୁ ନେଇ ସୁସଜ୍ଜିତ ମାଳ ଶ୍ରୀମନ୍ଦିରକୁ ଦିଆଯାଇଛି ହଜାର ହଜାର ସଂଖ୍ୟାରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ମକର ଚାଉଳ ପ୍ରସାଦ ଖାଇବା ପାଇଁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି ସେପଟେ ମାସେ ଧରି ଚାଲିଥିବା ପହିଲି ଭୋଗ ନୀତି ବିଶେଷ ହୋଇଛି ପହିଲି ଭୋଗର ଶେଷ ଦିନରେ ହଜାର ହଜାର ଭକ୍ତ ଗତକାଲି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଆଜି ମକର ସଂକ୍ରାନ୍ତି ନୀତି ଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ମକର ମାଳ ଓ ମକର ତାଡ଼ ନିଆଯାଇଛି ପ୍ରତିବର୍ଷ ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍ଗ ନୀତି ଅନୁଷ୍ଠିତ ହୋଇଥାଏ ନବାଙ୍ଗ ଉପଲକ୍ଷେ ଗତକାଲି ଶ୍ରୀମନ୍ଦିରରେ ଫୁଲ ମେଳାଣ ନୀତି ଅନୁଷ୍ଠିତ ହୋଇଥିଲା ବଡ଼ଓଡ଼ିଆ ମଠରେ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବିରାଟ ମାଳକୁ ଶ୍ରୀମନ୍ଦିରକୁ ମଧ୍ୟ ନିଆଯାଇଥିଲା ମାଳିମାନେ ବାଘମୁହଁ ବାନ୍ଧିଚୂଳ ଚୂଳ ଜଳକବରମାନ ଘେନି ପଟୁଆରରେ ଘଣ୍ଟ ଛତା କାହାଳି ଆଦି ସହ ବଡ଼ଦେଉଳକୁ ଯାଇଥିଲେ ବଡ଼ଦେଉଳ ବେଢ଼ାରେ ପ୍ରଦକ୍ଷିଣ କରି ବେହେରଙ୍କ ଦ୍ୱାରଠାରେ ମହାପ୍ରଭୁଙ୍କ ବେଶ ପାଇଁ ପାଳିଆ ଖୁଣ୍ଟିଆଙ୍କୁ ମାଳଚୂଳ ଆଦି ଦିଆଯାଇଥିଲା ଆସିବା ପରବର୍ତ୍ତୀ ବଡ଼ ଖବରକୁ କନ୍ଧମାଳ ଜିଲ୍ଲାରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ଶିଶୁକନ୍ୟା ପ୍ରସବ ଘଟଣାରେ ସେବାଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳଙ୍କୁ ନିଲମ୍ବନ କରାଯାଇଛି ଏନେଇ ଦାରିଙ୍ଗବାଡ଼ି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୂଚନା ଦେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗତକାଲି ଜିଲ୍ଲାପାଳ ଚିଠି ଲେଖି ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ ଏହି ସମ୍ବେଦନଶୀଳ ଘଟଣାରେ ଗତକାଲି କନ୍ଧମାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଆବାସିକ ସ୍କୁଲର ତିନି ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କୁ ନିଲମ୍ବିତ କରାଯାଇଥିଲା ତା ସହ ଜଣେ ଏନ୍ଏମ୍ ଦୁଇଜଣ ମ୍ୟାଟ୍ରନ୍ ଓ ଦୁଇ କୁକମ୍ ଆଟେଣ୍ଡାଣ୍ଟଙ୍କୁ ମଧ୍ୟ କାର୍ଯ୍ୟରେ ଅବିବାହିତ କରାଯାଇଛି ଗତକାଲି ଦାରିଙ୍ଗବାଡ଼ି ଅଞ୍ଚଳରେ ଥିବା ଏକ ଆବାସିକ ବିଦ୍ୟାଳୟରେ ଏହି ଅଷ୍ଟମ ଶ୍ରେଣୀ ଛାତ୍ରୀ ଜଣକ ସନ୍ତାନ ପ୍ରସବ ଖବର ପ୍ରଚାର ହେବା ପରେ ଉତ୍ତେଜନା ଦେଖାଦେଇଥିଲା ଅଭିଯୁକ୍ତ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରି ସ୍ଥାନୀୟ ଲୋକେ ଏନ୍ଏଚ୍ର 69 ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ ଅନ୍ୟପକ୍ଷରେ ଏହି ଖବର ପ୍ରଚାରିତ ହେବା ପରେ ମନ୍ତ୍ରୀ ରମେଶ ମାଝୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ରାଜ୍ୟର ସମସ୍ତ ଜିଲ୍ଲାରେ ବା ବ୍ଲକରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଛନ୍ତି ଏଥିପାଇଁ ଛାତ୍ରଛାତ୍ରୀମାନଙ୍କ ବିକାଶ ନିମନ୍ତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କିନ୍ତୁ ଆଜି ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲଟି ତିଆରି ହୋଇପାରୁନି ଏଥିମଧ୍ୟରେ 4 ବର୍ଷ ବିତିଗଲାଣି ମଧ୍ୟ ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ସଇଁତଲା ବ୍ଲକର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଏବଂ ଦୂରଦୂରାନ୍ତରୁ ଛାତ୍ରଛାତ୍ରୀମାନେ ପ୍ରତିଦିନ ଯିବା ଆସିବା କରନ୍ତି ଆଉ ଅଯଥାରେ ଖର୍ଚ୍ଚରେ ବି ପଡ଼ୁଛନ୍ତି ଏହା ଅଭିଭାବକ ମହଲରେ ଏନେଇ ଅଭିଯୋଗ ହୋଇଛି ଆମର ଏଠି ବହୁତ ପ୍ରକାର ଅସୁବିଧା ଅଛି ହେଲେ ତା ସତ୍ତ୍ୱେ ବି ଆମେ ବହୁତ ଆରାମସେ ଏଠି ରହିପାରୁଛୁ ସବୁଠୁ ମେନ୍ ପ୍ରୋବ୍ଲେମ୍ ହଷ୍ଟେଲ ବହୁତ ଦୂରରୁ ଛୁଆମାନେ ଆସୁଛନ୍ତି ବଟ୍ ଗାଡ଼ି ପାଇଁ କେବେ କେବେ ଅସୁବିଧା ହୋଇଯାଉଛି ତ ଯଦି କୌଣସି ବି ଅସୁବିଧା ହେଲା ସେ ଗାଡ଼ିବାଲାକୁ ତାହେଲେ ସେ ଛୁଆମାନେ ତା'ର ସଫର କରୁଛନ୍ତି ଯାହାଫଳରେ ସେମାନେ ଆସିପାରୁନାହାନ୍ତି ସ୍କୁଲକୁ ଆଉ ଯଦି ହଷ୍ଟେଲ ହୋଇଯାଆନ୍ତା ତା ଫଳରେ ଆମେ ବହୁତ ଆରାମରେ ଏଠି ରହିକି ପାଠ ପଢ଼ି ପାରିଥାନ୍ତୁ ହଁ ମୁଁ ନିଜେ ତ ଦୂରରୁ ଆସୁଛି ମୁଁ ଯାହା ଅସୁବିଧା ଫେସ୍ କରୁଛି ବସ୍ ବି କେବେ କେମିତି ଲେଟ୍ ହେଇଯାଉଛି ତ ଆମକୁ ଗେଟ୍ ବାହାରେ ଟିକେ ଛିଡ଼ା ହେବାକୁ ପଡ଼ୁଛି ଆଉ ଆସେମ୍ବ୍ଲି ପାଇଁ ଟିକେ ଡେରି ହେଇଯାଉଛି ହଷ୍ଟେଲଟା ମେନ୍ଲି ହେଇଯାଆନ୍ତା ବୋଲେ ଟିକେ ଭଲ ହୁଅନ୍ତା ବୌଦ୍ଧ ପୋଲିସକୁ ମିଳିଛି ବଡ଼ ସଫଳତା ଦୁଇ ଦୁର୍ଦ୍ଦାନ୍ତ ଡକାୟତି ଗିରଫ ହୋଇଛନ୍ତି ତାଙ୍କଠାରୁ 2 ମାଉଜର 10 ଜୀବନ୍ତ ଗୁଳି ସହ ଗୋଟିଏ ବାଇକ୍କୁ ଜବତ କରିଛି ବୌଦ୍ଧ ପୋଲିସ ଗିରଫ 2 ଅପରାଧୀ ହେଲେ ବୌଦ୍ଧ ଜିଲ୍ଲା ପଦନପୁର ଗ୍ରାମର ଶିଲାଦିତ୍ୟ ପ୍ରଧାନ ଏବଂ କାହ୍ନୁବଙ୍କ ଗ୍ରାମର ଟିପୁ ବେହେରା ସୂଚନା ଥାଉକି ଗତକାଲି ଜନୈକ ପ୍ରାଇଭେଟ୍ ସ୍କୁଲର ଶିକ୍ଷକ ନିରଞ୍ଜନ ବେହେର ନିଜ ଘର କନକପୁରକୁ ବାଇକ୍ ଯୋଗେ ଫେରୁଥିବା ବେଳେ କାଶଲପୁର ଛକ ନିକଟରେ ଉକ୍ତ ଶିକ୍ଷକଙ୍କ ଉପରକୁ ଅପରାଧୀମାନେ ବନ୍ଧୁକ ଦେଖାଇ ନଗଦ 1500 ଲୁଟି ନେଇଥିଲେ ଫଳରେ ଏନେଇ ସେ ବୌଦ୍ଧ ଥାନାରେ ଅଭିଯୋଗ କରିବା ପରେ ବୌଦ୍ଧ ପୋଲିସ ମୋବାଇଲ ଟ୍ରାକିଂ କରି ସେମାନଙ୍କୁ ସଦର ବ୍ଲକ ଗୋଛାପଡ଼ା ଗ୍ରାମରୁ ଗିରଫ କରିବାରେ ସଫଳ ହୋଇଥିଲା ତେବେ ଦୀର୍ଘଦିନ ଧରି ଏମାନେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି ଏବଂ ରାହାଚାନି ଭଳି ବିଭିନ୍ନ ଘଟଣାରେ ସମ୍ପୃକ୍ତ ଥିବାବେଳେ ସେମାନଙ୍କୁ ଧରିବା ପାଇଁ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା ସେମାନେ କୌଣସି ଟେର୍ ପାଉନଥିଲା
ପୋଲିସ ଗତକାଲି ସେମାନଙ୍କୁ ଗିରଫ କରିବା ପରେ ତାଙ୍କ ପାଖରୁ 2 ଗୋଟି ମାଉଚର, 10 ଗୋଟି ଜୀବନ୍ତ ଗୁଳି ଏବଂ ଗୋଟିଏ ବାଇକ୍ ସହିତ ଗୋଟିଏ ମୋବାଇଲ ଜବତ କରାଯାଇଛି। ସଂକ୍ରାନ୍ତରେ ଆମେ ବହୁତ ଥାନା 2 ଜଣଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ ଚୋରି ଜିନିଷ ପ୍ଲସ୍ ସେମାନେ ବ୍ୟବହାର କରିଥିବା ଆର୍ମସ୍, ଆମୁନିସନ୍, ମୋଟରସାଇକେଲ ଇତ୍ୟାଦି ଜବତ କରାଯାଇଛି। ସେଇ ଆମର ଗିରଫ ହୋଇଥିବା 2 ଜଣଙ୍କର ନାଁ ହେଉଛି, ଜଣଙ୍କର ନାଁ ହେଉଛି ଶିଲାଦିତ୍ୟ ପ୍ରଧାନ, ତାଙ୍କର ନିଜ ଗ୍ରାମ ହେଉଛି ପଦ୍ମନପୁର, ଥାନା ଜିଲ୍ଲା ବୌଦ୍ଧ, ଏବଂ ଅନ୍ୟ ଯେଉଁ ମୁଦଲାଙ୍କ ନାଁ ହେଉଛି ଟିପୁ ଏଲିଏସ୍ ଟିଙ୍କୁ ଏଲିଏସ୍ ଟିଙ୍କୁ ବେହେରା, ତାଙ୍କ ଘର ହେଉଛି ଜନାପଙ୍ଗ, ଏବଂ ଏଇ 2 ଜଣଙ୍କଠୁ 2ଟା ମୌଜର ଏବଂ 10 ଜଣ ବୁଲି ଜବତ ହୋଇଛି। ଆଉ ଯେଉଁ ବ୍ୟବହାର ଯେଉଁ ଅକରାଧ ଦିନ ଘଟଣା ଦିନ ଯେଉଁ ବ୍ୟବହାର କରିଥିବା ତାଙ୍କର ମୋଟରସାଇକେଲ, ଆଉ ଯେଉଁ ଚୋରି ଯେଉଁ ଛିନ୍ତାଇ କରିଥିଲେ ଯେଉଁ ଡକାୟତ କରିଥିଲେ ତାଙ୍କଠୁ ଗୋଟେ ମୋବାଇଲ, ମନି ପର୍ସ ଏବଂ ମୋଟରସାଇକେଲ ଜବତ ହୋଇଛି। ଗୋଲାମୁଣ୍ଡାଠାରେ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା ପାଳିତ ହୋଇଯାଇଛି। ଏହି ଅବସରକୁ ସକାଳୁ 11ଟାରେ ସମସ୍ତ ବିଭାଗର ସହ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଗ୍ରାମଦେବୀଙ୍କଠାରେ ପୂଜାର୍ଚ୍ଚନା କରି ଉତ୍ସବ ସ୍ଥାନ ମଶାଲ ଧରି ନିଆଯାଇଥିଲା ଏବଂ ମଶାଲ ଯାତ୍ରାରେ ବ୍ଲକ ଅଧ୍ୟକ୍ଷ ତୁଲେଶ୍ୱର ନାୟକ ମଶାଲ ଧରିଥିବା ବେଳେ ସମସ୍ତ ପ୍ରକାର ଲୋକ ଏଥିରେ ସାମିଲ ହୋଇଥିଲେ। ମଶାଲ ଶୋଭାଯାତ୍ରା ପରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା, ପରେ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର ଯୋଗଦାନ ଦେଇଥିଲେ। ଭବାନୀପାଟଣା ସହରସ୍ଥିତ ପରଦେଶୀ ପଡ଼ାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗତକାଲି ଅପରାହ୍ନରେ ନିଜ ଘରେ ରୋଷେଇ କରୁଥିବା ସମୟରେ ଷ୍ଟୋଭ୍ ଫାଟି ମହିଳା ଜଣେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ଗୁରୁତର ଥିବା ଯୋଗୁଁ ତାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ 92% ପୋଡ଼ିଯାଇଥିବା ସୂଚନା ଦେଇଛନ୍ତି ଡାକ୍ତର। और उसके बाद मैं तो दुकान गई थी, नहीं थी घर में, मेरा आने के तो मैं देख रही थी चल रहा था वो लड़की। से कहउचंदी जे तंकर रिलेटिव जो माने कहउचंदी से माने कहउचंदी स्टोव फाटिकरी से पुड़ी जाई एवं सतडा 92% पुड़ी जाई। ନାଇଁ କଣ୍ଡିସନ ଆମେ ବୁର୍ଲାକୁ ପଠାଇଦେଲୁ, ସାଲାଇନ୍ ଲଗେଇ ଭେଜ୍ ଇନ୍ସେକ୍ସନ୍ କରିସାରିଲା ପରେ ସାଲାଇନ୍ ଲଗେଇକିରି ଆମେ ପଠାଇଦେଲୁ ବୁର୍ଲା। 92% ପଡ଼ିଯାଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ କଳାହାଣ୍ଡି ଉତ୍ସବ ଘୁମୁରା 2019 ସମ୍ପୂର୍ଣ୍ଣ ହୋଇଯାଇଛି। ହେମସାଗର ଭୋଇଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷା ମଞ୍ଜୁଳା ସାହୁଙ୍କ ସଭାପତିତ୍ୱରେ ଏହି ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ମା' ଲଙ୍କେଶ୍ୱରୀ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିରରୁ ମଶାଲ ଶୋଭାଯାତ୍ରା ହୋଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ବ୍ଲକ ଉପାଧ୍ୟକ୍ଷା ଦୁଃଖୀଶ୍ୟାମ ମାଝି, ସମିତି ସଭ୍ୟ ଚିନ୍ତାମଣି ବେହେରା ମଶାଲ ଧରିଥିଲେ। ଏଥିରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଇପିସି ଧାରା 377କୁ ନେଇ ସୁପ୍ରିମକୋର୍ଟର ଖଣ୍ଡପୀଠର ରାୟ ପ୍ରକାଶ ପରେ ଏକ ସମଲିଙ୍ଗୀ ବିବାହ କେନ୍ଦ୍ରାପଡ଼ାରେ ଶନିବାର ଦିନ ବିବାହ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ନୋଟାରୀ ଆଶୁତୋଷ ମହାନ୍ତିଙ୍କ ଇଜଲ୍ସରେ ସତ୍ୟପାଠ କରି 2 ଯୁବତୀ ପରସ୍ପରକୁ ବିବାହ କରିଛନ୍ତି। ଏପରିକି ଦୁହେଁ ସାରା ଜୀବନ ଏକାଠି ରହିବାକୁ ନିଷ୍ପତ୍ତି ନେଇଥିବାକୁ ନେଇ ଏହାକୁ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ବରଗଡ଼ ଧନୁଯାତ୍ରାର ଆଜି 4ର୍ଥ ଦିନ ଗୋପପୁରରେ ଚାଲିଛି ନନ୍ଦ ଉତ୍ସବ, ସବୁଆଡ଼େ ଖୁସିର ଲହରୀ। ନନ୍ଦ ଉତ୍ସବ ସହ ନୃତ୍ୟ ଗୀତରେ ବିଭୋର ହୋଇପଡ଼ିଛନ୍ତି ଗୋପପୁରବାସୀ। ଗୋପପୁରରେ ଚାଲିଛି କୃଷ୍ଣଙ୍କ ବାଲ୍ୟଲୀଳା, ଯଶୋଦାଙ୍କ ଅଲିଅଳି କୃଷ୍ଣ ଝୁଲଣାରେ ଝୁଲି ଝୁଲି ପରସି ଯାଉଛନ୍ତି ପ୍ରେମର ମଧୁବରାହସ। ଚାରିପଟେ ରାସ ନୃତ୍ୟ, ନଗର ସଂକୀର୍ତ୍ତନ ଆଉ ଘଣ୍ଟଶଙ୍ଖ ହୁଳହୁଳି ସଂକୀର୍ତ୍ତନରେ କୃଷ୍ଣ ଗୋପପୁରରେ ଭ୍ରମଣ କରିଛନ୍ତି। ଗୋପପୁର କୃଷ୍ଣ ଭକ୍ତିରେ ଲୀନ ହୋଇଯାଇଛି। ଗୋପପୁରରେ ନିର୍ମିତ ନନ୍ଦରାଜାଙ୍କ ମହଲ ମଧ୍ୟ ଉଦ୍ଘାଟିତ ହୋଇଛି। ଏହାପରେ ସଂକୀର୍ତ୍ତନ ଘଣ୍ଟବାଦ୍ୟର ତାଳେ ତାଳେ ଶୋଭାଯାତ୍ରା ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ଭଣ୍ଡାର ଘର ଆଗରେ ରକ୍ତ ଛିଟା ଯୋଗୁଁ ଆଜି ମହାପ୍ରଭୁଙ୍କ ମହାସ୍ନାନ କରାଯାଇଛି। ଏଥିପାଇଁ ଆଜି ପ୍ରାୟ 2 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହୋଇଥିଲା। ପାଣିପଡ଼ି ଭିତର ଶୋଧ ପରେ ଭକ୍ତଙ୍କ ଦର୍ଶନ ସ୍ୱାଭାବିକ ହୋଇଛି। ସୂଚନା ମୁତାବକ ଆଜି ମଧ୍ୟାହ୍ନ ଧୂପ ପରେ ଅପରାହ୍ନ ପ୍ରାୟ 2:55ରେ ଶ୍ରୀମନ୍ଦିର ଭଣ୍ଡାର ଘର ଆଗରେ ରକ୍ତ ଛିଟା ପଡ଼ିଥିବା ଦେଖିବାକୁ ମିଳିଥିଲା। ସେବାୟତଙ୍କ ନଜରକୁ ଆସିବା ପରେ ଅପରାହ୍ନ 2:55ରେ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା। ଅପରାହ୍ନ 4:00-5:10 ପର୍ଯ୍ୟନ୍ତ ଭିତର ଶୋଧ ପରେ 5:30ରୁ ଦର୍ଶନ ସ୍ୱାଭାବିକ ହୋଇଥିଲା। ଜାମ୍ମୁ କାଶ୍ମୀରର କୁଲଗ୍ରାମରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ 2 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ଘଟିଛି। ଏବେ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି। ସର୍ଚ୍ଚ ଅପରେସନ୍ ଚାଲିଥିବା ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ସନ୍ଧ୍ୟାରେ ସର୍ଚ୍ଚ ଅପରେସନ୍ କରାଯାଉଥିଲା, ଏହି ସମୟରେ ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଗୁଳି ଚଳାଇଥିଲେ। ଜବାବରେ ଭାରତୀୟ ସେନା ପକ୍ଷରୁ ପାଲଟା ଜବାବ ଦିଆଯାଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ନିକଟରୁ ବିପୁଳ ମାତ୍ରାରେ ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି।
ଆସନ୍ତାକାଲି ବଲାଙ୍ଗୀର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ପ୍ରଧାନମନ୍ତ୍ରୀ ରେଳ ଷ୍ଟେସନ ନିକଟରେ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ, ପରେ ପଥରଚେପାଠାରୁ ଦଳୀୟ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ଏହି ଗସ୍ତରେ ଆସି ମୋଟ 1545 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ରବିବାର ଏନେଇ ବଲାଙ୍ଗୀର ରେଳ ଷ୍ଟେସନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ରେଳବାଇର ମୁଖ୍ୟ ଜନସମ୍ପର୍କ ଅଧିକାରୀ ଜେପି ମିଶ୍ର ସୂଚନା ଦେଇଛନ୍ତି। ଝାରସୁଗୁଡ଼ାଠାରେ ନିର୍ମାଣ ହୋଇଥିବା ମଲ୍ଟିମୋଡେଲ ଲଜିଷ୍ଟିକ୍ ପାର୍କ, ସମ୍ବଲପୁର ଅନୁଗୁଳ ଲାଇନ୍ ବିଦ୍ୟୁତକରଣ କାର୍ଯ୍ୟ ଶେଷ ହୋଇଥିବାରୁ ଏହାକୁ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପିତ କରିବେ। ଧୀରେ ଧୀରେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ତାପମାତ୍ରା, ଆଉ ପୂର୍ବଭଳି ଥଣ୍ଡା ଅନୁଭୂତ ହେଉନି। 19 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ପାଗ ଶୁଖିଲା ରହିବ। ରାତିର ପାରାଦରେ ବିଶେଷ ତଫାତ ଦେଖିବାକୁ ମିଳିବନି। 2 ଡିଗ୍ରୀ ଏପାଗ ସେପାଗ ହେବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସର୍ବନିମ୍ନ ରହିବ। ଉପକୂଳ ଓ ପଶ୍ଚିମ ଓଡ଼ିଶାର ତାପମାତ୍ରା ଧୀରେ ଧୀରେ ବଢ଼ିବ। ଭୋର ସମୟରେ କୁହୁଡ଼ି ପରିମାଣ ବଢ଼ିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି 9ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଆଜି ସେଥିରେ ପରିବର୍ତ୍ତନ ହୋଇଛି। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନୁଗୁଳରେ 8.6 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପରି ସୁନ୍ଦରଗଡ଼ରେ 9 ଡିଗ୍ରୀ ଥିଲା। ଏହା ବ୍ୟତୀତ ଅନ୍ୟ ସମସ୍ତ ସହରରେ ରାତିର ପାରଦ 10 ଡିଗ୍ରୀ ଉପରକୁ ଚାଲିଯାଇଛି। ବାରିପଦା ଓ କେନ୍ଦୁଝରକୁ ଛାଡ଼ି ଅନ୍ୟ ସମସ୍ତ ସହରରେ ଦିନର ତାପମାତ୍ରା 25 ଡିଗ୍ରୀ ଟପିଛି। ଅପଡେଟ୍ 3 ନ୍ୟୁଜ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.headlinesodisha.com। ରହୁଛୁ, ନମସ୍କାର।